ये राज्यर कौन एभली परिस्थिति उपजिला जेतेबेले कि प्रत्येक स्तर रे राज्यवासी को आश्वासना दिया जाउची जे ओडिशा एक ओडिशार मुख्यमंत्री एक नंबर ओडिशा आदर्श राज्य ओडिशार मुख्यमंत्री होउचंती आदर्श मुख्यमंत्री ओडिशार विजु जनता दलर शासन होउची सर्वोत्तम शासन जहाँ कि भारतवर्षर अन्य राज्य माने अनुसरण करुचंती ये सब कथा कहा सत्वे एभली कौन परिस्थिति उपजिला कि जो थे राज्य सरकार जो माने तांकर एक नंबर सहयोगी जहाँ बिना राज्य सरकार चलिबो नाही राज्य सरकार समस्त नीति 34 डिपार्टमेंट कथा छाड़ू जहाँ जहाँ सरकार योजना सरकार कार्यक्रम पूरा तृणमूल स्तर रे से हिताधिकारी पाखे पहुँचे बार ये समस्त कार्य जो मान मुख्यमंत्री जो माने सहायक होती लोकसभा भवन में जो माने सहायक होती आईन श्रृंखला जो माने रक्षा कर पुलिस भाई माने स्वास्थ्यकर्मी जो माने कोरोना समय निज जीवन को बाजी लगेले शिक्षा भली मौलिक व्यवस्था जो माने अच्छा ये सब उपक्रमणिका आम दबार उद्देश्य हो जो माने कार्य सब करम मानी ये राज्यर राज्यवासी 24/7/365 एमानंकु निजे सरकार कहीं नियमित चाकरी भाव रखिले नाही ठिका आ चुक्ति भित्तिक चाकरी भली एक अति कुत्सित परंपरा 2013-14 मसीहा आणले ये होचंदी सरकारी कर्मचारी आज्ञा ओएसआईएस का भली ओडिशा राज्य जो पब्लिक सर्विस कमिशन ओडिशा स्टाफ सिलेक्शन कमिशन एमाने प्रिलिम्स देबे रिटिन देबे वाइबा देबे विधिवत भाव में चाकरी जॉइन करुछंती तापर एमानकु चुक्ति भित्तिक ठिका भली काहेकि व्यवहार करा जाउची एक एंको भितरे वर्गीकरण करा जायची द्वितीय रे नियमित भाव में दशंधि धरी आपण आउटसोर्सिंग भली आउ एक ठिका व्यवस्था करुछंती ये गोटे एक कौ जगार असुविधा हला मुख्यमंत्री महोदय को स्पष्ट करंतु एमाने समस्त होउचंती ये राज्य पई काम करुचंती राज्यवासी को पई काम करुचंती सरकारी चाकरी एवं तापर कौन कहले कि चुक्ति रे 6 वर्ष आपण रहिबे 6 वर्ष आपण को सरकारी दरमा दिया जीवो नाही एक कंसोलिडेटेड 8080 टका आपण दे दिया जीवो ग्रुप सी गुड बी रो जो मानु दिया जाउछ 6 वर्ष पर रेगुलर हेबे किंतु जो 6 वर्ष काम कले जतेबेले रेगुलर हेबे एकुताकु चाकरी भितरे काउंट करिबे नाही कौन असुविधा अछि राज्य सरकार टिके जणांतु कौन असुविधा हला काहि के काम करुछन राज्य सरकार समर कट ऑफ मिनिमम एज होउछि जनरल पई 32 वर्ष गोटे पिला आउ जदि जो माने अनुसूचित जाति अनुजाति 37 इयर्स जदि 37 वर्ष रे गोटे पिला चाकरी अप्लाई कला आपण जानी स्टाफ सिलेक्शन ऑफ पीएससी रे ये अपॉइंटमेंट पाइला बेलू 4-5 वर्ष नहीं होती अर्थात 42 वर्ष चाकरी कला 6 वर्ष काम कला ठिका भाव में 48-49 वर्ष 50 वर्ष से जाऊँ सरकारी भाव में एक कुत्सित परंपरा सरकार एथरु कौन पाँच मजा ये शोषण कौ महुटा पाँचताकू आज आम खुलासा करुच आज्ञा सरकार कहले कि प्रथम कहले कि आपण को 6 पे कमिशन जो अच्छी आप बेसिक दिया दिज्व ग्रेट पेर कह डी आओ एच आर दबू ना ठीक अच्छे पे मानले यह एक कुत्सित परंपरा जोबले सेभेन्थ पे कमिशन आसला एम बेसिक आज देना कहले कि आम 6 पे कमिशन 25% देदेबू कहीं से पुणी मारे ये पेट को सरकार जी कहते समस्ते आम पर निज सरकारी कर्मचारी को आपत भल रखु गोटे सरकार दायित्व होची जे आपण जो गुड़िक मौलिक सेवाकारी विभाग रही आपण से निजुक्ति देबे नहले निजुक्ति संभावना सृष्टि करिवे सुप्रीम कोर्ट स्पष्ट भाव में कहले आउ हाई कोर्ट मध्य कहले दिल्ली हाई कोर्ट रे जे समान काम समान दरमा एठी समान काम हब एंकु समान दरमा दिया जीवनी कौ जगार शुणी जे पुलिस विभाग ठिकारे चलचे
ଆପଣ ଦେଖନ୍ତୁ ଯେତେ ଏସ୍ ଆଇ ଆପଏଣ୍ଟମେଣ୍ଟ ପାଇଛନ୍ତି ତା ତଳକୁ ମଧ୍ୟ ଏସ୍ ଆଇ ଥାନାର ସବୁ କାମ ସେମାନେ କରିବେ କିନ୍ତୁ ତାଙ୍କୁ ଦିଆଯିବ ମାତ୍ର କେତେ 14,000 ଟଙ୍କା ତାଙ୍କରି କାଉଣ୍ଟର ପାର୍ଟ କେତେ ପାଉଛି 42,000 ରୁ 45,000-48,000 ପର୍ଯ୍ୟନ୍ତ ଆମର ହିସାବ ହେଉଛି ଯେ ପାଖାପାଖି ଏମାନେ 60,000 ରୁ 65,000 ଏଇଭଳି ନିଯୁକ୍ତି ଦେଇସାରିଲେଣି କାହିଁକି ସରକାର ଏଭଳି ନିଜ ପିଲାଙ୍କ ସହିତ ପ୍ରତାରଣା କରୁଛନ୍ତି ଏବଂ ଐତିହାସିକ ନିଯୁକ୍ତିର ଗୋଟେ ପ୍ରତାରଣା ହେଉଛି ଏ କେସ୍ ଷ୍ଟଡି ହେଉଛି ଓଡ଼ିଶା ଯେଉଁମାନେ ନବୀନ ବାବୁଙ୍କ ସରକାରକୁ ଆଦର୍ଶ ଲୋକପ୍ରିୟ ଆଉ ସବୁଠାରୁ ବେଷ୍ଟ ପ୍ରଶାସକ କହିଛନ୍ତି ଆଇ ଥିଙ୍କ ସେମ୍ ଅନ୍ ଦେମ୍ କ'ଣଟା ଦେଖିକି ଦେଇଛନ୍ତି ଛାଡ଼ନ୍ତୁ ଅଲଗା କଥା ତାର ଆଉ ଗୋଟେ କାରଣ ହେଉଛି କି ଗତକାଲି ଯେଉଁ ରିପୋର୍ଟ ପ୍ରକାଶ ପାଇଛି କି ନିର୍ବାଚନ ବର୍ଷରେ ଭାରତବର୍ଷରେ ବିଜୁ ଜନତା ଦଳ ହେଉଛି ସେକେଣ୍ଡ ରାଜନୈତିକ ଦଳ ଯାହାରକି ବିଜ୍ଞାପନ ଖର୍ଚ୍ଚ ସର୍ବାଧିକ ଏଇଠୁ ବୁଝିପାରୁଥିବେ ଏବେ ଆମେ ଆସୁଛୁ ଯେ ଯେଉଁ 65,000 ସରକାରୀ ଠିକା ସୃଷ୍ଟି କରିଛନ୍ତି ସରକାରୀ ଠିକା କର୍ମଚାରୀ ସୃଷ୍ଟି କରିଛନ୍ତି ଅନ୍ ଆନ୍ ଆଭରେଜ୍ ପ୍ରତ୍ୟେକ ପିଲାଠାରୁ ପ୍ରତି ମାସରେ 15,000 ଅଧିକ ଟଙ୍କା ସରକାର ତାଙ୍କ ପେଟକୁ କାଟିକି ରଖୁଛି ତାଙ୍କୁ ଦେଉନାହିଁ ଯେଉଁଟାକି ତାଙ୍କ ନାର୍ଯ୍ୟ ଅଧିକାର ସୁପ୍ରିମକୋର୍ଟ କହିଲେ କି ରେଗୁଲାର ଆପଏଣ୍ଟମେଣ୍ଟ ଇଜ୍ ଦ ରୁଲ୍ ୟୁ କନଟ୍ ଭାଇଲେଟ୍ ଦାଟ୍ ଏହା ହିଁ କୋର୍ଟ କହୁଛି ଆପଣ କୋର୍ଟକୁ ମାନୁନାହାନ୍ତି କ'ଣ ପାଇଁ ବାର୍ଷିକ ଅନ୍ୟୁନ ମାସକୁ 120-150 କୋଟି ଟଙ୍କା ଆଉ ବାର୍ଷିକ ଅନ୍ୟୁନ 1,500-2,000 କୋଟି ଟଙ୍କା କେବଳ ସରକାରୀ ଯେଉଁମାନେ ଠିକା ନିଯୁକ୍ତି ବ୍ୟବସ୍ଥାରେ ସରକାର ସେମାନଙ୍କୁ ଶୋଷଣ କରିକି ରୋଜଗାର କରୁଛନ୍ତି ଇଏ ଏକ ପ୍ରକାର କମିଶନୀ ସରକାର ଚଲେଇଛନ୍ତି ଇଏ ଏକ ପ୍ରକାର ଘୋଟାଲା ଚାଲିଛି ସେ ହ୍ୟୁଜ୍ ସ୍କାମ୍ ବର୍ଷକୁ 2,000 କୋଟି ଟଙ୍କା ଆଉ ଯେଉଁ ପଇସାରେ ଏମାନେ ନାନାଦି ଏ ଯେଉଁ କାର୍ଯ୍ୟକ୍ରମ ଲୋକମାନଙ୍କୁ ଆମେ ଏକୁ ଦେଇଦେଲୁ ତାକୁ 100 କୋଟି ଟଙ୍କା ଦାନ କରିଦେଲୁ ସେ କାର୍ଯ୍ୟକ୍ରମ ପାଇଁ ଆମେ 150 କୋଟି ଟଙ୍କା ଚଲେଇଦେଲୁ ସେଠି ବିରାଟ ବଡ଼ ଆଉ କ'ଣ କାର୍ଯ୍ୟକ୍ରମ କରିଦେଲୁ ସରକାର ଏଇଭଳି ଭାବରେ ଯେଉଁ ମାଗଣାରେ କିଛି କିଛି ବାଣ୍ଟିକି ଯେଉଁ ମୌଡ଼ମଣି ସାଜିଛନ୍ତି ଇଏ ହେଉଛି ଯେଉଁ ହଜାର ହଜାର ଓଡ଼ିଶାର ଯୁବ ଉଚ୍ଚ ଶିକ୍ଷିତ ଏମାନଙ୍କର ପେଟକୁ କାଟୁଛନ୍ତି ଆଉ ଠିକ 4.5 ବର୍ଷ ଥିବ 4.5 ବର୍ଷ ପରେ ନିର୍ବାଚନ ପୂର୍ବରୁ ଏମାନଙ୍କୁ କିଛି ନା କିଛି ଡିକ୍ଲାର କରିଦେବେ ଆମର ଆଶଙ୍କା ହେଉଛି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଆଉ ପୌର ନିର୍ବାଚନ ଅଛି ସରକାର ପୁଣି ଏ ପିଲାମାନଙ୍କୁ ଘଟିବେ ପୁଣି ଠକିବେ ଏମାନଙ୍କୁ ଗୋଟେ 1,000-2,000-3,000 କୋଟି ଟଙ୍କାର ସରି 1,000-2,000 ମାସିକ ଟଙ୍କାର ଗୋଟେ ବର୍ଦ୍ଧିତ ଦରମା ବୋଲି କହିବେ ଆଉ କହିବେ କି ନବୀନ ବାବୁ ତିଜୋରି ଖୋଲିଦେଲେ କୋଷାଗାରକୁ ଖୋଲିଦେଲେ ଠିକା କର୍ମଚାରୀଙ୍କ ପାଇଁ ଏ ପ୍ରଥା ବନ୍ଦ ହଉ କଂଗ୍ରେସର ଦାବି ହେଉଛି ଯେ ରାଜ୍ୟବାସୀ ଜାଣନ୍ତୁ ଯେଉଁ ପିଲାମାନେ ଯେହେତୁ ସେମାନେ ସଂଗଠିତ ନୁହନ୍ତି କାହିଁକି ଦାଦନ ଖଟିବାକୁ ଯାଉଛନ୍ତି କାହିଁକି ଓଡ଼ିଶାରେ ସର୍ବାଧିକ କରପ୍ସନ୍ ହେଉଛି ଗୋଟେ ପିଲାକୁ ଆପଣ 8,080 ଟଙ୍କାରେ ଭୁବନେଶ୍ୱରରେ କାମ କରାଇବେ ଏଇମାନେ ମଧ୍ୟ ରାଜ୍ୟ ସରକାରଙ୍କର ସବୁ ବିଭାଗରେ କାର୍ଯ୍ୟ କରୁଛନ୍ତି ଦାଟ୍ ଇଜ୍ ନଟ୍ ଏ ସିଙ୍ଗଲ୍ ଡିପାର୍ଟମେଣ୍ଟ ୱାର୍ ୟୁ ଡୋଣ୍ଟ ଫାଇଣ୍ଡ ଏ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟ ଛେମନ୍ଦୁ ଚିଫ୍ ମିନିଷ୍ଟର ଆଣ୍ଡ ବିଜେଡି ଗଭର୍ଣ୍ଣମେଣ୍ଟ ଏଇମାନଙ୍କର ମାସିକ 150 କୋଟି ଟଙ୍କା ବାର୍ଷିକ 2,000 କୋଟି ଟଙ୍କା ହିସାବରେ ସରକାରଙ୍କ ସୁନ୍ଦର ଭାବରେ କମିଶନିଂ କରୁଛନ୍ତି ଆଉ ତାକୁ ହିଁ ନେଇକି ସରକାର ରାଜନୀତିରେ ଖର୍ଚ୍ଚ କରୁଛନ୍ତି ବିଭିନ୍ନ ଅନ୍ୟ କାର୍ଯ୍ୟରେ ଆମର ଦାବି ହେଉଛି ଯେ ସରକାର କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟକୁ ଏବଲିସ୍ କରନ୍ତୁ ଏଭଳି କୁତ୍ସିତ ବ୍ୟବସ୍ଥାରୁ ସରକାର ନିଜକୁ ମଧ୍ୟ ମୁକ୍ତ ରଖନ୍ତୁ ଏ ମାମଲା ହାଇକୋର୍ଟରେ ଅଛି ୟା ପୂର୍ବରୁ ସୁପ୍ରିମକୋର୍ଟ କହିସାରିଛନ୍ତି ବିଭିନ୍ନ ଗୋଟିଏ ନୁହଁ ବିଭିନ୍ନ କେସ୍ର ମାମଲାର ବିଚାର କରି ତେଣୁ କଣ୍ଟ୍ରାକ୍ଚୁଆଲ୍ ବନ୍ଦ କରନ୍ତୁ ଆଉ ଯେପର୍ଯ୍ୟନ୍ତ ବନ୍ଦ କରିନାହାନ୍ତି ଯେବେଠାରୁ 7th Pay Commission ଅନୁସାରେ ସାଲେରୀ ଦିଆହେଉଛି ବ୍ୟାକ୍ରେ ଆପଣ ଦିଅନ୍ତୁ କାଲ୍କୁଲେସନ୍ କରିକି ତାଙ୍କୁ ଆଉ ପଞ୍ଚାୟତ ନିର୍ବାଚନ ପରେ କୌଣସି ପ୍ୟାକେଜ୍ ୱିଲ୍ ନଟ୍ ଆକ୍ସେପ୍ଟ ଏନି ପ୍ୟାକେଜ୍ ଷ୍ଟେଟ୍ ଆବୋଲିସ୍ ଆକ୍ଟ ଯେଉଁ ଜାଗାରେ ଠିକା ଆଉଟ୍ସୋର୍ସିଂର କାର୍ଯ୍ୟ ଚାଲିଛି ଆମେ କହିବା କଥା ସମାନ କାର୍ଯ୍ୟ ଆପଣ ଗୋଟେ ଆଉଟ୍ସୋର୍ସିଂ ଏଜେନ୍ସିକୁ ଦେଉଛନ୍ତି ତାକୁ 40,000 କି 30,000 ଦେଉଛନ୍ତି ସିଏ ଗୋଟେ ପିଲାଟାକୁ ଆପଏଣ୍ଟମେଣ୍ଟ ଦେଉଛି ସିଏ ଦେଉଛି 15,000 ଏବଂ ସିଏ ମଧ୍ୟ କମିଶନ ଖାଉଛି 10,000 ୱାଇ
ଆପଣ ଏମାନଙ୍କୁ ଚୁକ୍ତିରୁ ହଟାନ୍ତୁ, କଣ୍ଟ୍ରାକ୍ଚୁଆଲ ସିଷ୍ଟମ ହଟାନ୍ତୁ, ୟୁ ଟେକ୍ ଦ ଏଣ୍ଟାୟାର କ୍ରେଡିଟ୍। ୟାକୁ ନେଇକି ରାଜନୀତି କରିବାକୁ ଆମେ ଚାହୁଁନ, ୟୁ କ୍ୟାନ୍ ଟେକ୍ ଦ ଏଣ୍ଟାୟାର କ୍ରେଡିଟ୍। ହଁ, ନବୀନ ବାବୁ ଉଠାଇଦେଲେ, କିନ୍ତୁ ଉଠାନ୍ତୁ। ସରକାର ହଜାର ହଜାର ୟୁଥ୍ଙ୍କର ବାର୍ଗେନିଂ କାପାସିଟିକୁ ମାରି ଦେଉଛନ୍ତି। ସେ ପିଲା ଭଲ ସ୍କୁଲରେ ତା ପିଲାକୁ ପାଠ ପଢ଼ାଇ ପାରିବ ନାହିଁ, ତା ବାପା ମାଆଙ୍କୁ ସହରରେ ରଖିକି ଚିକିତ୍ସା କରାଇ ପାରିବ ନାହିଁ। ଗୋଟେ ସମୟ ଥିଲା ସମସ୍ତେ ସ୍ୱପ୍ନ ଦେଖୁଥିଲେ କି ସରକାରୀ ଚାକିରିଟା କରିବି, ବାପା ମା ପାଠ ପଢ଼ାଉଥିଲେ ପିଲାମାନଙ୍କୁ। ବିଟେକ୍ ଏମ୍ଟେକ୍ ପିଲା 8000 ଟଙ୍କାର ଦରମା ପାଇବେ। ଯେତେବେଳେ ଗୋଟେ ପିଲା ସବୁ ଜାଗାରେ ବିଫଳ ହେବ, ସିଏ ତା ପେଟ ପାଟଣା ପାଇଁ କୌଣସି ନା କୌଣସି ଜାଗାରେ କମ୍ପ୍ରମାଇଜ୍ କରିବ କାମରେ। ଅଲ୍ଟିମେଟଲି ଏ ଷ୍ଟେଟ୍ର ପ୍ରଡକ୍ଟିଭିଟି ଉପରେ ଇମ୍ପାକ୍ଟ ପକାଇବ। ୟାର ବହୁତ କିଛି ସୋସିଆଲ, ବହୁତ କିଛି ଇକୋନୋମିକ ଇମ୍ପ୍ଲିକେସନ୍ସ ଅଛି, ସରକାର ଜାଣିଛନ୍ତି ତାକୁ। ତେଣୁ ଆମର କେବଳ 2-3 ଦାବି ହେଲା। ପ୍ରଥମ କଥା, କଣ୍ଟ୍ରାକ୍ଚୁଆଲ ଏବୋଲିସ ହଉ, ଯେପର୍ଯ୍ୟନ୍ତ ନ କରିଛନ୍ତି ସେଭେନ୍ଥ ପେ କମିଶନ ଅନୁସାରେ ସେମାନଙ୍କୁ ଦରମା ଦିଅନ୍ତୁ। ଆଉ ଯେଉଁ କଟ୍ ଅଫ୍ ଏଜ୍ ରହିଛି, ଏ ବାବଦରେ ବିଚାର କରନ୍ତୁ। କାରଣ ଏଇଥିପାଇଁ ଯେ ଆପଣ ଚାକିରି ଆପଏଣ୍ଟମେଣ୍ଟ ଦେଉ ଦେଉ 4-5 ବର୍ଷ ବୟସ ପଳାଇଯାଉଛି। ଏ କୁତ୍ସିତ ପ୍ରଥା ବନ୍ଦ କରନ୍ତୁ। ଇଏ ଓଡ଼ିଶାର ଲକ୍ଷାଧିକ ଯୁବକଙ୍କର କଥା। ତାର କାରଣ ଏଇଥିପାଇଁ ଯେ ରାଜ୍ୟ ସରକାର କିଛି ଦିନ ତଳେ, ଏଠି ସମସ୍ତ ଗଣମାଧ୍ୟମ ବନ୍ଧୁମାନେ ଅଛନ୍ତି, ଏମାନେ ମଧ୍ୟ ସମସ୍ତେ ହାଇଲାଇଟ୍ କରିଥିଲେ ଯେ ରାଜ୍ୟ ସରକାରଙ୍କର ଲେବର କମିଶନ ନୋଟିଫିକେସନ ଆଣିଲେ କି ଡେଲି ୱେଜ୍ ଯେଉଁମାନେ ନର୍ମାଲ ଅନ୍ସ୍କିଲ୍ଡ, ସେମି ସ୍କିଲ୍ଡ, ସ୍କିଲ୍ଡ ଆଉ ହାଇ ସ୍କିଲ୍ଡ, ଆଉ ଓଡ଼ିଶାର ଯେଉଁମାନେ ହାଇ ସ୍କିଲ୍ ଲେବର କୁହାଗଲା, ସେମାନଙ୍କୁ ଦିଆଗଲା କେତେ, 461 ଟଙ୍କା ପର୍ ଡେ। ରାଜ୍ୟ ସରକାର ଏହା ନେଇକି ଯେଉଁ ବାହାବା ନେଲେ କି ସାରା ଭାରତବର୍ଷରେ ଓଡ଼ିଶା ସରକାର ସବୁଠାରୁ ଅଧିକ ଡେଲି ୱେଜ୍ ଦେଉଛି। ୱି ଅଲ୍ସୋ କଂଗ୍ରାଚୁଲେଟ୍। ଏହାକୁ ନେଇକି ଆମେ କହୁନେ ଆପଣ କାହିଁକି ନେଇଗଲେ, ଭଲ କାମ କଲେ। ଜଷ୍ଟ କାଲକୁଲେଟ୍ ଯେ 461 ଗୁଣନ 30 ଇଏ କେତିକି ଆସୁଛି, ଇଏ 13,000 ଅଧିକ ଟଙ୍କା ଆସୁଛି। ଆପଣ ଦେଉଛନ୍ତି 8,080 ଟଙ୍କା ବିଟେକ୍ ଏମ୍ଟେକ୍କୁ। ଯଦି ଏଥିରେ ଆପଣ ଖୁସି ଅଛନ୍ତି ଆଉ ଏ ପଇସା ନେଇକି ଆପଣ ରାଜନୀତିର ଫାଇଦା ନେବା ପାଇଁ ଖର୍ଚ୍ଚ କରୁଛନ୍ତି, ବାହାବା ନେବା ପାଇଁ ଖର୍ଚ୍ଚ କରୁଛନ୍ତି, ବିଜ୍ଞାପନ ଇତ୍ୟାଦି ଇତ୍ୟାଦିରେ ଖର୍ଚ୍ଚ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ନମସ୍କାର।